ଜୟ ଜଗନ୍ନାଥ। ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏବିସି ଷ୍ଟଡି ଚ୍ୟାନେଲରେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ। ଏହାରେ ଏଥିରେ ମୁଁ ଟପିକ୍ ରଖିଛି ଚତୁର୍ଥ ଗଣିତ ବହିର ପ୍ରଥମ ଅଧ୍ୟାୟ, ଯେଉଁଟାକି ନାଁ ଅଛି ଆମର ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ତ ଯେହେତୁ ରେଖାଖଣ୍ଡର ଦୈର୍ଘ୍ୟ ମାପିବା ଅଛି, ମୁଁ ଏଥିରେ ଟପିକ୍ ଆଣିଛି ରେଖା କାହାକୁ କୁହାଯାଏ, ରେଖା କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକର ସଂଖ୍ୟା ଆଉ ତାର କେଉଁଭଳି ଭାବେ ସିମ୍ବଲ ଦିଆଯିବ, ତ ସେସବୁ ବିଷୟରେ ମୁଁ ଆଜି ଆଲୋଚନା କରିବି। ଆସନ୍ତୁ ଦେଖିବା ରେଖା କାହାକୁ କୁହାଯାଏ। ନା, ରେଖା ହେଉଛି କ'ଣ ନା ଅନେକ ଗୁଡ଼ିଏ ବିନ୍ଦୁର ସମାହାରରେ ଗଠିତ ଏକ ଜ୍ୟାମିତିକ ଚିତ୍ର। ତ କେମିତି ରେଖା ହେଉଛି ନା, ରେଖା ଦେଖନ୍ତୁ, ଅନେକ ଗୁଡ଼ିଏ ଯଦି ବିନ୍ଦୁକୁ ଆମେ ଲଗେଇ ଲଗେଇ କରି ରଖୁଛୁ, ତେବେ ଏହା ଏକ ରେଖା ଭଳି ଦେଖାଯାଉଛି ବା ଗୋଟେ ଗାର ପରି ସଦୃଶ୍ୟ ଆସିଯାଉଛି। ତ ଏହାକୁ ଆମେ ରେଖା ବୋଲି କହିଥାଉ। ତ ପରେ ଆସିଲା କ'ଣ ନା ରେଖା ଦେଖନ୍ତୁ, ଆମେ ଏଠି ଲେଖିଦେଇ ପାରିବା ଏହା ହେଉଛି ଏକ ରେଖା। ତ ପୁଣି ନେକ୍ସଟ ଆସିଲା ଆମର ରେଖାକୁ ଦୁଇ ଭାଗରେ ବିଭକ୍ତ କରାଗଲା। ତ ଗୋଟେ ହେଉଛି ସରଳ ରେଖା, ଅନ୍ୟଟି ହେଉଛି ରେଖା ବକ୍ରରେଖା। ସରଳରେଖା ହେଉଛି ତିନି ପ୍ରକାର। କ'ଣ କ'ଣ ନା ରଶ୍ମି, ସରଳ ରେଖା ନିଜେ, ରଶ୍ମି ଏବଂ ଅନ୍ୟଟି ହେଲା ରେଖାଖଣ୍ଡ। ତ ଚାଲନ୍ତୁ ଦେଖିବା ଆମେ ବର୍ତ୍ତମାନ ସରଳରେଖା କାହାକୁ କୁହାଯାଏ। ସରଳରେଖାର ଆଦ୍ୟ ବିନ୍ଦୁ କିମ୍ବା ପ୍ରାନ୍ତ ବିନ୍ଦୁ ନଥାଏ। ସରଳ ଭାଷାରେ କହିବାକୁ ଗଲେ କ'ଣ ନା ଏହାର ଆଦ୍ୟ ନଥାଏ, ମାନେ ଆରମ୍ଭ ନଥାଏ କିମ୍ବା ଶେଷ ମଧ୍ୟ ନଥାଏ। ତ ଯଦି ଏହାକୁ ଆମେ ସୂଚକ ହିସାବରେ ନେବା, ତାହେଲେ କ'ଣ ନା ଏକ ଗାରରେ ଉଭୟ ପାର୍ଶ୍ୱରେ ଯଦି ଆମେ ତୀର ଆକାରରେ ଦେବା, ତ ଏହାର ଅର୍ଥ ହେଉଛି କ'ଣ ନା ତୀରର ଅର୍ଥ ହେଉଛି ଯେ ଆମେ ଉଭୟ ପାର୍ଶ୍ୱକୁ, ଯେହେତୁ ଏହା ଅସୀମ, ଯେତେ ମାତ୍ରାରେ ଚାହିଁବା ବର୍ଦ୍ଧିତ କରିପାରିବା। ତ ଉଦାହରଣ ହିସାବରେ ଯଦି କ ଖ ଦୁଇଟି ସରଳରେଖା ହିସାବରେ ଆମେ ଏହାକୁ ନେଉ, ତ ତାର ସୂଚକ ହିସାବରେ ଉପରେ ଏଇଭଳି ଭାବେ ଦିଆଯାଇପାରିବ। ଏହାର ଅର୍ଥ ହେଉଛି କ ଖର ଉଭୟ ପାର୍ଶ୍ୱକୁ ଆମେ ଯେତେ ମାତ୍ରାରେ ଚାହିଁବା ବର୍ଦ୍ଧିତ କରିପାରିବା। ତ ଏବେ ବୁଝିପାରିଲେ ସରଳରେଖା କାହାକୁ କୁହାଯାଏ। ତ ଚାଲନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିବା କ'ଣ ଇଏ ନା ରଶ୍ମି କାହାକୁ କୁହାଯାଏ। କହିଲେ ସାଧାରଣତଃ ଆମର ଆଦ୍ୟ ବିନ୍ଦୁ ଥାଏ କିନ୍ତୁ ପ୍ରାନ୍ତ ବିନ୍ଦୁ ନଥାଏ। ଏହାକୁ ସରଳ ଭାଷାରେ କହିବାକୁ ଗଲେ ଆରମ୍ଭ ତ ଅଛି କିନ୍ତୁ ଶେଷ ନାହିଁ। ଯେତେ ମାତ୍ରାରେ ଚାହିଁବା ଅନ୍ୟ ଦିଗଟିକୁ ଆମେ ବର୍ଦ୍ଧିତ କରିପାରିବା। ତ ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ ଆମର ରଶ୍ମି। ରଶ୍ମି କ'ଣ ନା ଯଦି ଏହା ହେଉଛି ଆମର ଆଦ୍ୟ ବିନ୍ଦୁ, ମାନେ ଆରମ୍ଭ ବିନ୍ଦୁ, କିନ୍ତୁ ଯେହେତୁ ଆମେ ଆଗରୁ ଶୁଣିଛୁ ଯେ ଏହାର କ'ଣ ଥାଏ ନା ଏହାର ଆଦ୍ୟ ବିନ୍ଦୁ ଅଛି କିନ୍ତୁ ପ୍ରାନ୍ତ ବିନ୍ଦୁ ନାହିଁ, ତ ସେଥିପାଇଁ ଆମେ ଏକ ତୀର ଚିହ୍ନ ହିସାବରେ ଦେଲୁ ଯେ ଆଗକୁ ଯେତେ ମାତ୍ରାରେ ଚାହିଁବେ ଆପଣ ବଢ଼େଇ ପାରିବେ। ତ ଉଦାହରଣ ଆକାରରେ ଯଦି ଆମେ ସେଇଭଳି ଭାବେ ଏକ କ ଖ ରଶ୍ମି ଭାବେ ନେଉ, ତ ତାର ଚିହ୍ନ ହିସାବରେ, ସଂକେତ ହିସାବରେ ଆମେ ଏଇଭଳି ଚିହ୍ନ ଦେଇପାରିବା, ଦେଖେଇ ପାରିବା। ତ ଏବେ ବୁଝିପାରିଲେ ଆପଣ ରଶ୍ମିକୁ କେଉଁଭଳି ଭାବରେ ଆମର ଚିହ୍ନ ମାଧ୍ୟମରେ ଦର୍ଶାଯାଇଥାଏ ଏବଂ ରଶ୍ମି ବୋଲି କାହାକୁ କୁହାଯାଇଥାଏ। ତ ଚାଲନ୍ତୁ ଦେଖିବା ଆମେ ଶେଷରେ ଆମର ରହିଛି ରେଖାଖଣ୍ଡ, ରେଖାଖଣ୍ଡ ବିଷୟରେ ଜାଣିବା। ତ ଶେଷରେ ଆସିଲା ଆମର କ'ଣ ନା ରେଖାଖଣ୍ଡ। ରେଖାଖଣ୍ଡର ଆଦ୍ୟ ଅଛି ଏବଂ ପ୍ରାନ୍ତ ମଧ୍ୟ ଅଛି। ସରଳ ଭାଷାରେ କହିବାକୁ ଗଲେ ଏହାର ଆରମ୍ଭ ଏବଂ ଶେଷ ଦୁଇଟି ଯାକ ଅଛି। ତ ଚାଲନ୍ତୁ ଏହାର ମଧ୍ୟ ଆମେ ସୂଚକ ରୂପେ କିପରି ଦେଖାଇ ପାରିବା ବା ଚିହ୍ନିତ କରିବା, ତ ସେ ବିଷୟରେ ଦେଖିବା ଆସନ୍ତୁ। ତ ଇଏ ହେଉଛି ଆମର ଏକ ରେଖାଖଣ୍ଡର ଚିତ୍ର, ରେଖାଖଣ୍ଡ। ତ ଯଦି ଆମେ ଉଦାହରଣ ଆକାରରେ ନେବା, ଗୋଟିଏ କ ଖ ହେଉଛି ଆମର ରେଖାଖଣ୍ଡ, ତ ତାର ସୂଚକ ହିସାବରେ ଆମେ ଏଇଭଳି ସିମ୍ବଲ ବା ସୂଚକ ଦେଇପାରିବା। ବର୍ତ୍ତମାନ ଦେଖିଲେ ମୁଁ କିଭଳି ଭାବରେ ଆପଣଙ୍କୁ ଅତି ସହଜ ଉପାୟରେ ରେଖା କାହାକୁ କୁହାଯାଏ ଏବଂ ରେଖାଖଣ୍ଡ, ରେଖାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେମାନଙ୍କ ସଂଜ୍ଞା ବିଷୟରେ, ତ କେଉଁଭଳି ସିମ୍ବଲରେ ଆମେ ତାକୁ ସୂଚିତ କରିପାରିବା, ତ ସେସବୁ ବିଷୟରେ ଜଣେଇଲି। ତ ମୋ ସହିତ ଏଇଭଳି ଭାବରେ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବକ୍ରରେଖା ବିଷୟରେ ବୁଝେଇବି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।